ଆଜି ପ୍ରଥମେ ସେପ୍ଟେମ୍ବର 17 ତାରିଖ ମାନ୍ୟବର ଭାରତର ପ୍ରଧାନମନ୍ତ୍ରୀ ତଥା ବର୍ତ୍ତମାନ ସରିଥିବା G20ର ପ୍ରେସିଡେଣ୍ଟ ସର୍ବୋଚ୍ଚ ଲୋକପ୍ରିୟ ସାରା ବିଶ୍ୱରେ ପାଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଅବସରରେ ପ୍ରଥମେ ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ତାଙ୍କ ନେତୃତ୍ୱରେ ଭାରତ ବିଶ୍ୱର ଯେଉଁ ପରିଚୟ ପାଇଛି ତଥା ସବକା ସାଥ ସବକା ବିକାଶର ଯେଉଁ ନାରା ଦେଇ ସମସ୍ତଙ୍କୁ ନେଇ ସେ ଯେଉଁ ଭାରତ ଗଠନ କରିବା ପାଇଁ ଚିନ୍ତା କରିଛନ୍ତି ନୂଆ ନୂତନ ଭାରତ, ତାଙ୍କର ପରିଶ୍ରମ ଶ୍ରମ ତଥା ଭାରତବାସୀଙ୍କର ଶ୍ରଦ୍ଧା ବିଶ୍ୱବାସୀଙ୍କର ତାଙ୍କ ଉପରେ ଭରସା ତାଙ୍କକୁ ଆହୁରି ଦୀର୍ଘଜୀବୀ କରୁ ଆଉ ତାଙ୍କର ସ୍ୱପ୍ନ ପୂରଣ ହଉ। ଏ ଅବସରରେ ଆଉ ଗୋଟେ କଥା କହିବି, ଆଜି ସାରା ବ୍ରହ୍ମାଣ୍ଡରେ ଆମର ପୂଜା ପାଆନ୍ତି ବିଶ୍ୱକର୍ମା, ଯିଏକି ଏ ସାରା ବ୍ରହ୍ମାଣ୍ଡକୁ ଗଠନ କରିଥିଲେ ସୃଷ୍ଟି କରିଥିଲେ, ତାଙ୍କର ସହଯୋଗ ଥିଲା। ତାଙ୍କର ଏଇ ପବିତ୍ର ତିଥିରେ ମୁଁ ତାଙ୍କ ପାଖରେ ପ୍ରାର୍ଥନା କରୁଛି ଆଉ ମୋର ଭବ୍ୟ ଭାବନା ଅର୍ପଣ କରୁଛି ଯେ ଆମକୁ ତାଙ୍କର ସେ ଶକ୍ତି ଦିଅନ୍ତୁ, ଯେମିତି ନୂତନ ଓଡ଼ିଶା, ଏକ ସୁନ୍ଦର ଓଡ଼ିଶା ଯାହିଁରେ ମଣିଷ ମନ ଖୋଲା ହସରେ ହସିବ ଆଉ ଖୋଲା କଥା କହିପାରିବ, ସେଭଳି ଓଡ଼ିଶା ଗଠନ ହେଉ। ଏଭଳି ଓଡ଼ିଶା ଗଠନ ହେଉ ନ ହେଉ, ଯେ ଯିଏ ସଙ୍କୁଚିତ ରହିବ, ଭୟରେ ରହିବ ଆଉ ଟିକେ ପାଟି ଫିଟେଇଲେ ଭିତରକୁ ଯିବ, ସେଭଳି ଓଡ଼ିଶା ଆମକୁ ଦରକାର ନାହିଁ। ତୃତୀୟ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭଉଣୀ ଗୀତା ମେହେଟା ଜଣେ ସୁଲେଖିକା ହିସାବରେ ସାରା ବିଶ୍ୱରେ ଯାହାର ପ୍ରସିଦ୍ଧ ଥିଲା, ତାଙ୍କର କାଲି ମୃତ୍ୟୁ ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଉ ମୋର ବ୍ୟକ୍ତିଗତ ଇଏ ମୋର ଜଣାଉଛି ଯେ ତାଙ୍କର ପୁଣ୍ୟ ଆତ୍ମା, ଅମର ଆତ୍ମା ଭଗବାନ ପାଖେ ତାଙ୍କୁ ଶାନ୍ତି ପାଇବେ ଆଉ ତାଙ୍କ ପରିବାରକୁ ଏ ସମୟରେ ଶକ୍ତି ଦେବେ, ଯେମିତି ଏ ଯେଉଁ ତାଙ୍କ ପୁଅ ଝିଅ ଯେଉଁମାନେ ଅଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ଶକ୍ତି ଭଗବାନ ଦିଅନ୍ତୁ। ତୃତୀୟ କଥା ହେଲା, ଆପଣମାନେ ଆଜି ଯେଉଁ ଲକ୍ଷ୍ୟରେ ଆସିଛନ୍ତି ଆଉ ପଚାରୁଛନ୍ତି ଯେଉଁ ବିଷୟ, ଏକ ସମ୍ବେଦନଶୀଳ ବିଷୟ, ଓଡ଼ିଶାରେ ଗଣତନ୍ତ୍ର କେମିତି ଅଛି ଯଦି ପଚାରିବା, ଦୀର୍ଘ ବହୁତ ମାସ ଧରି ଯେତେବେଳେ ଗଣତନ୍ତ୍ରର ପବିତ୍ର ଘର ବିଧାନସଭା, ବିଧାନସଭାରେ ଆମର ବାଚସ୍ପତି ନାହାନ୍ତି, ଏଇ ଶବ୍ଦରୁ ଆପଣ ବୁଝିପାରିବେ ଓଡ଼ିଶାରେ ଗଣତନ୍ତ୍ର ହିଁ ନାହିଁ। ଏକ୍ଜିକ୍ୟୁଟିଭ୍ ଅଛନ୍ତି କିନ୍ତୁ ଗଣତନ୍ତ୍ର ନାହିଁ। ଆମର ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ପାର୍ଲିଆମେଣ୍ଟ ଇଜ୍ ସୁପ୍ରିମ୍, ଏ ଷ୍ଟେଟ୍ ଆସେମ୍ବ୍ଲି ଇନ୍ ସୁପ୍ରିମ୍, ଷ୍ଟେଟ୍ରେ ଷ୍ଟେଟ୍ ଆସେମ୍ବ୍ଲିର ସ୍ପିକର୍ ହିଁ ସୁପ୍ରିମ୍। ଯେତେବେଳେ ନିର୍ବାଚିତ ପ୍ରତିନିଧିମାନଙ୍କର ସମସ୍ତଙ୍କର ସହମତିରେ ସ୍ପିକରକୁ ନିର୍ବାଚନ କରାଯାଏ ଆଉ ଦୀର୍ଘ ମାସର ଅନୁପସ୍ଥିତି ଜଣାଇ ଦିଆଯାଏ ସରକାର ଦଳର ମାନସିକତା, ଆଉ ସେମାନେ କେତେ ଗୁରୁତ୍ୱ ଦିଅନ୍ତି ସ୍ପିକରକୁ ଆଉ ଏ ଯେଉଁ ବିଧାନସଭାକୁ, ଦୀର୍ଘ ଦିନର ଅନୁପସ୍ଥିତି ସ୍ପିକର ଇଲେକ୍ସନ୍ ନ ହେବା ଗତ ମନ୍ତ୍ରିମଣ୍ଡଳ ପରେ ଆଇନରୁ ଜଣାଇ ଦିଆଯାଏ ଯେ ସରକାର ସମ୍ପୂର୍ଣ୍ଣ ଭାବେ ଗଣତନ୍ତ୍ରକୁ ନଗଣ୍ୟ କରିଛନ୍ତି, ଗୌଣ କରିଛନ୍ତି ଆଉ ତାଙ୍କୁ ଧ୍ୟାନ ବି ଦେଉନାହାନ୍ତି। ବିଧାନସଭା ଆସିବ ବାଧ୍ୟ ହୋଇକରି ବଜେଟ୍ ସେସନ୍, ତାକୁ ବି ମାନେ ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବକୁ ମଧ୍ୟ ସେମାନେ ଧ୍ୟାନ ଦେଲେ ନାହିଁ, ସ୍ଥିର କଲେ ସମସ୍ତ ବିଧାୟକ ବିଜେପିର କଂଗ୍ରେସ ଦଳର ବିଧାୟକମାନେ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ଅନୁପସ୍ଥିତ ରହିବେ ବୋଲି ନିଷ୍ପତ୍ତି ନେଲେ, ବାଧ୍ୟ ହୋଇକରି ଗୋଟେ ଦିନ ବଦଳେଇକି ନିଷ୍ପତ୍ତି ନେଲେ ଯେ 22 ତାରିଖ ଦିନ ନିର୍ବାଚନ ହେବ। ସରକାରଙ୍କର ଏଇଥିରେ ଦୁଇଟା ପ୍ରୋବ୍ଲେମ୍ ଥାଏ, ଯେ ଚିଫ୍ ମିନିଷ୍ଟର ଡାଇରେକ୍ଟ ଯଦି ଇନଭଲ୍ଭ ହୁଅନ୍ତେ
ଏ କଥା ଘଟତା ନାହିଁ, ଘଟତା ନୁହଁ। ଆର୍ ସେମାନେ ସମ୍ପୂର୍ଣ୍ଣ ଗଣତନ୍ତ୍ରକୁ ନିଜକୁ ନିୟନ୍ତ୍ରଣରେ, ବ୍ୟକ୍ତିଗତ ନିୟନ୍ତ୍ରଣରେ ରଖିବା ପାଇଁ ଯେଉଁ ଯୋଜନା କରୁଛନ୍ତି, ତାର ସୁଫଳ ଫଳସ୍ୱରୂପ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି, ମୋର ଏହା ଧାରଣା। ଆଉ ରିଗାର୍ଡ଼ିଂ ଆପଣ ଯେଉଁ ପଚାରୁଛନ୍ତି ସୌମ୍ୟ ବାବୁଙ୍କ ଉପରେ, ସୌମ୍ୟ ବାବୁଙ୍କ ଉପରେ ଯାହା ଘଟଣା ଘଟୁଛି ବର୍ତ୍ତମାନ, ଯେହେତୁ ସିଏ କିଛି ସତ୍ୟ କଥା ତାଙ୍କର ଦଳ ପାଇଁ, ବିଜୁ ଜନତା ଦଳକୁ ସଂଗଠନ କରିବା ପାଇଁ କୌଣସି ପ୍ରକାର ଫୋରମରେ ସୁଯୋଗ ନ ପାଇବାରୁ, ଦଳୀୟ ଫୋରମରେ ସୁଯୋଗ ନ ପାଇବାରୁ, ମୁଖ୍ୟମନ୍ତ୍ରୀ ତାଙ୍କୁ ସମୟ ସୁଯୋଗ ନ ଦେବାରୁ ବାଧ୍ୟ ହୋଇ ଗୋଟେ ସମ୍ପାଦକୀୟ, ଯେ ସମ୍ପାଦକ ଯିଏ ଅଛନ୍ତି ସମ୍ବାଦର, ସମ୍ପାଦକ ହିସାବରେ ଗଣତନ୍ତ୍ର ବ୍ୟବସ୍ଥା ଭିତରେ ଚତୁର୍ଥ ସ୍ତମ୍ଭର କାର୍ଯ୍ୟ ସିଏ କଲେ। ଯେଉଁ କଥା କି ଆମର, ମୁଁ ଖାଲି ଗୋଟେ ବିଷୟରେ ଉଦାହରଣ ଦେବି, ବୋରିସ୍ ଜନସନ୍ ବ୍ରିଟିଶ ପ୍ରାଇମ୍ ମିନିଷ୍ଟର ଥିଲେ, COVID-19ରେ ସେ ଗୋଟେ ପାର୍ଟି କରିଦେଲେ, ଯେଉଁ ପାର୍ଟିକୁ ଆଧାର କରି ତାଙ୍କୁ ତାଙ୍କର ପ୍ରଧାନମନ୍ତ୍ରୀ ପଦ ହରାଇବାକୁ ପଡ଼ିଲା। ଯେହେତୁ ଗୋଟେ କମିଟି ଇନକ୍ୱାରି କଲା, ସେ କମିଟି ରିପୋର୍ଟ ଆଧାରରେ ସେ ହରାଇବାକୁ ପଡ଼ିଲା ପ୍ରଧାନମନ୍ତ୍ରୀ ପଦ। ପରେ ଋଷି ସନକ ବି ସେତେବେଳେ ଫିନାନ୍ସ ମିନିଷ୍ଟର ଥାନ୍ତି, ସେତେବେଳେ ବି ସେ ସେ ପାର୍ଟିରେ ଥିଲେ। ତା'ପରେ ପରେ ଲିଜ୍ ଟ୍ରସ୍ ହେଲେ, ଲିଜ୍ ଟ୍ରସ୍ ବ୍ରିଟିଶ ପ୍ରାଇମ୍ ମିନିଷ୍ଟର ଯେତେବେଳେ ହେଲା ପରେ, ସେ ଖାଲି ପାର୍ଲିଆମେଣ୍ଟରେ ତାଙ୍କର ହାଉସ୍ ଅଫ୍ କମନ୍ରେ ଗୋଟେ ଷ୍ଟେଟମେଣ୍ଟ ଦେଲେ ରିଗାର୍ଡ଼ିଂ ଫିନାନ୍ସ ଷ୍ଟାଟସ୍ ଅଫ୍ ଦି ଏଜ୍ ଏ ପ୍ରାଇମ୍ ମିନିଷ୍ଟର, ହାଉ ଟୁ ବେଷ୍ଟ ମ୍ୟାନେଜମେଣ୍ଟ ଫିନାନ୍ସ କଣ୍ଡିସନ୍ ଇନ୍ ବ୍ରିଟିଶରେ, ତା'ପରେ ଷ୍ଟେଟମେଣ୍ଟ ଦେଲେ। କିନ୍ତୁ ଫିନାନ୍ସ ମିନିଷ୍ଟର ଯେତେବେଳେ ବଜେଟ୍ ଦେଲେ, ସେ ବଜେଟ୍କୁ ଆଧାର କରିକି କଣ୍ଟ୍ରାଡିକ୍ଟରୀ ଷ୍ଟେଟମେଣ୍ଟ ବିଟୱିନ୍ ଫିନାନ୍ସ ମିନିଷ୍ଟର ଆଣ୍ଡ ପ୍ରାଇମ୍ ମିନିଷ୍ଟର ହେବା ପରେ, ଲିଜ୍ ଟ୍ରସ୍ ଭଲ୍ୟୁଣ୍ଟରଲି 44 ଦିନ କେତେ ପ୍ରାୟ ପ୍ରଧାନମନ୍ତ୍ରୀ ଥିବା ସତ୍ତ୍ୱେ, ବ୍ରିଟିଶ ପିପୁଲଙ୍କର କଣ୍ଟ୍ରାଡିକ୍ଟରୀ ଆପ୍ରୋଚ୍ ଇନ୍ ଫିନାନ୍ସ ମିନିଷ୍ଟର ଭର୍ସେସ୍ ପ୍ରାଇମ୍ ମିନିଷ୍ଟରଙ୍କର ଏଜ୍ ରିଗାର୍ଡ଼ିଂ ଇକୋନୋମି ମ୍ୟାଟର୍ସ ହେବା ପରେ, ସେ ବାଧ୍ୟ ହୋଇକି ରିଜାଇନ୍ କଲେ। ପରେ ଋଷି ସନକ ହେଲେ, ମୁଁ ଏଇଠି ଋଷି ସନକ ଏବେ ବି G20ରେ ଆସିଲେ, G20ରେ ଋଷି ସନକ ଯେତେବେଳେ ଫେରିଲେ ବ୍ରିଟିଶ ପାର୍ଲିଆମେଣ୍ଟକୁ, ସେଇଠି ଅପ୍ରିୟ ପ୍ରଶ୍ନ ସବୁ MPମାନେ ପଚାରିଲେ, ଯେ ବିଭିନ୍ନ ବିଷୟ ନେଇକି, ଅର୍ଥନୀତି ହଉ, ଭାରତୀୟର ଗଣତନ୍ତ୍ର ହଉ, ଆଲୋଚନା କ'ଣ ହେଲା ହଉ, ବହୁତ କଥା ପଚାରିଲେ, ଯାହାକୁ ପ୍ରତ୍ୟେକ MPର ଉତ୍ତର ସେ ଦେବାକୁ ବାଧ୍ୟ ଆଉ ଦେଲେ ମଧ୍ୟ। ଦ୍ୟାଟ୍ ଇଜ୍ ଏ ରିଏଲ୍ ଡେମୋକ୍ରାସି, ୱେର୍ MPs MLA କ୍ୟାନ୍ ଆପ୍ରୋଚ୍ ଆସ୍କ କ୍ୱେଶ୍ଚିନ୍ସ ଦି ଚିଫ୍ ମିନିଷ୍ଟର ପ୍ରାଇମ୍ ମିନିଷ୍ଟର, ଆଣ୍ଡ ପ୍ରାଇମ୍ ମିନିଷ୍ଟର ଆଣ୍ଡ ଚିଫ୍ ମିନିଷ୍ଟର ଆର୍ ବାଉଣ୍ଡ ଟୁ ଆନ୍ସର୍ ଇଚ୍ ୱାନ୍। ଦ୍ୟାଟ୍ ଇଜ୍ ଏ ରିଏଲ୍ ଡେମୋକ୍ରାସି, ଯେଉଁଟାକି ବ୍ରିଟିଶରେ ପ୍ରାକ୍ଟିସ୍ରେ ଆମେ ଏବେ ବର୍ତ୍ତମାନ ଦେଖୁଛେ ଆଉ ଓପନ୍ କରି ଆପଣମାନେ ବି ଦେଖିପାରିବେ। ଏଇଠି କ'ଣ ହେଉଛି ନା, ମୁଖ୍ୟମନ୍ତ୍ରୀ ଉତ୍ତର ଦେବେ ନାହିଁ, ମୁଖ୍ୟମନ୍ତ୍ରୀ ହାଉସ୍କୁ ଆସିବେ ନାହିଁ, ପ୍ରଶ୍ନ ଉତ୍ତର ପ୍ରଶ୍ନ ପଚାରିଲେ ତାକୁ ଆଗରୁ କୁହାଯାଇଥିବ ବିଧାୟକମାନଙ୍କୁ, ତୁମେ ହାଉସ୍ରେ ବସିବ ନାହିଁ ପ୍ରଶ୍ନ ସମୟରେ, ଯଦ୍ୱାରା କି ସେ ପ୍ରଶ୍ନଟା ଖସିଯିବ। ଏ ଯେଉଁ କାର୍ଯ୍ୟକ୍ରମ ଆମର ଯେଉଁ ବାବୁମାନେ କରୁଛନ୍ତି CMଙ୍କ ଅଫିସ୍ର, ଏଇଟା କାହା ସ୍ୱାର୍ଥରେ କରୁଛନ୍ତି? ରାଜ୍ୟର ସ୍ୱାର୍ଥ, ତାଙ୍କ ନିଜର ସ୍ୱାର୍ଥ, ମୁଖ୍ୟମନ୍ତ୍ରୀଙ୍କ ସ୍ୱାର୍ଥ, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିତ୍ୱ ଉପରେ ପ୍ରଶ୍ନ ଉଠୁ ନାହିଁ ଆଇଁପରେ? ଏ ଯେଉଁ ଭଳି କାର୍ଯ୍ୟ ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା ଆଉ ଗୌଣ କରିବାର ଆଧାରରେ ବିଜୁ ଜନତା ଦଳ ତାଙ୍କ ବାପାଙ୍କ ନାଁରେ ଗଠନ କରାଯାଇଥିବା ଯେଉଁ ଦୁର୍ଦ୍ଦଶ ବିଜୁ ପଟ୍ଟନାୟକ, ଯିଏକି ଓଡ଼ିଆ ଲୋକର ସ୍ୱାଭିମାନ ପରିଚୟ ଥିଲେ ଆଉ ଗଣତନ୍ତ୍ରକୁ ଭଲ ପାଇକି ସକାଳୁ ସେ 6 ରାତି 5 ବେଳେ ସକାଳ 5 ବେଳେ ଉଠି ଲୋକଙ୍କ ସାଙ୍ଗରେ କଥା ହେଉଥିଲେ, ଆଲୋଚନା କରୁଥିଲେ, ସାଧାରଣ ଲୋକଠୁ ଆରମ୍ଭ କରି କର୍ମକର୍ତ୍ତା ପର୍ଯ୍ୟନ୍ତ MLA ମନ୍ତ୍ରୀମାନଙ୍କ ସାଙ୍ଗରେ, ତା'ପରେ ନିଷ୍ପତ୍ତି ନେଉଥିଲେ ଆଉ ପ୍ରତ୍ୟେକ ଜିଲ୍ଲାକୁ ଯାଇ ଲୋକଙ୍କ ସମସ୍ୟା ବୁଝୁଥିଲେ, ଡେରିଂରେ ଫେସ୍ କରୁଥିଲେ ଅପୋଜିସନ୍କୁ, ଯିଏ ବି ତାଙ୍କୁ ଟେକା ପଥର ମାରୁଥିଲା ମଧ୍ୟ ତାକୁ ଡାକୁଥିଲେ, ଏ ଏଡ଼ା କ'ଣ ହେଲା ଟୁକା, ଛାତ୍ର ନେତାମାନଙ୍କ ସାଙ୍ଗେ ଆମେ ବି ସେ ଦେଖିଛୁ ସବୁ କଲେଜ ଫଲେଜରେ, ତାଙ୍କ ସାଙ୍ଗେ ଆଲୋଚନା କରୁଥିଲେ, ନିଷ୍ପତ୍ତି ନେଉଥିଲେ, ପୋଲିସକୁ ନିର୍ଦ୍ଦେଶ ଦେଉଥିଲେ, ଆରେ ସିଏ ଆମ ପିଲା, ସିଏ ଗାଳି କରୁଛି ମାନେ ତା ରାଗ ଅଛି, କ'ଣ ମୁଁ ଭୁଲ କରିଛି, ମୋ କାମ ହେଇପାରେ, ମୁଁ କରିପାରିନି, ସିଏ ମୋ ଉପରେ ରାଗିଛି, ସିଏ ମୋ ସାଙ୍ଗେ କଥା ହେବ, ତୁମେ କିଏ କିଛି କରିବନି। ଦ୍ୟାଟ୍ ଇଜ୍ ଏ ରିଏଲ୍ ଡେମୋକ୍ରାସି, ଲୋକ ଭଲ ପାଉଥିଲେ ବିଜୁ ପଟ୍ଟନାୟକ ସେଥିପାଇଁ। ଭେଣ୍ଡିକ୍ଟିଭ୍ ପଲିଟିକ୍ସ କରାଯାଉଛି,
ମୁଁ ସୌମ୍ୟ ବାବୁଙ୍କ ଉପରେ କାହିଁକି କହିବି? ସୌମ୍ୟ ବାବୁ ଏବେ ଫେସ୍ କରୁଛନ୍ତି, 2019-20ରେ ମୁଁ ଫେସ୍ କଲି, 2020ରେ ଯେତେବେଳେ ଘଟଣା ମୋ ସାଙ୍ଗରେ ଘଟିଲା, ଘଟଣା ତ ଘଟିଲା 2020-19 ଇଲେକ୍ସନ୍ ପର୍ବରୁ, ଏ ଯେଉଁ ପୁରୀର ତୁମର ଫନି ଇସ୍ୟୁରେ ମୋତେ ପଠାଇଥିଲେ, ଯେଉଁ କୃଷ୍ଣପ୍ରସାଦ ବ୍ଲକ୍ ସେପଟେ ଖାଇବା ପିଇବା ଦେବାରେ ଇସ୍ୟୁ ହେଇକି ନେଇକିରି ଆରମ୍ଭ ହେଲା, ସେଇଠୁ ଆରମ୍ଭ ହେବା ପରେ ତାଙ୍କେ ଯୋଜନା କଲେ, ରିଲେକ୍ସନ୍ ରିଜଲ୍ଟ ବାହାରିଲା, ତାପରେ ମୋ ପ୍ରତି ଯେଉଁ ଯୋଜନା ସବୁ କାର୍ଯ୍ୟକ୍ରମ କଲେ, ମୁଁ ସେଟା ଜାଣିପାରିଲି, କିନ୍ତୁ ମୁଁ ନିରବ ରହିଲି। ମୋତେ ଯୋଜନା କେମିତି କଲେ? ପ୍ରଥମେ ସେ ଯେଉଁ ସୂଚନା ଦେଲେ 26 ନଭେମ୍ବରରେ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ଆରୋପ ଆସୁଛି ଯେ ଟାଟାରୁ ପଇସା ଚାକିରି ଦେଇ ପଇସା ଖାଇଛନ୍ତି। 28-29-30ରେ ଗୋଟେ କିଏ ଗୋଟେ ଏଫ୍ଆଇଆର୍ ଦେଲା, 3 ତାରିଖରେ ଆରେଷ୍ଟ କଲେ। ଆଉ ସୌମ୍ୟ ବାବୁ ଦେଖିଲେ କିଛି ପାରିପାରୁନାହାନ୍ତି ଯେ ସୌମ୍ୟ ବାବୁ ପ୍ରଦୀପ ପାଣିଗ୍ରାହୀ ନୁହନ୍ତି। ପ୍ରଦୀପ ପାଣିଗ୍ରାହୀ ଆଗର ପଥରେ ସେମିତି ଯଦି 10ଟା ଷ୍ଟ୍ରଙ୍ଗ ଲୋକ ଥାନ୍ତେ ନା, ଯେଉଁ ବିଧାୟକମାନେ ମୋ ସାଙ୍ଗରେ ଯେଉଁ ଥିଲେ 5ଟା ବି ଥାନ୍ତେ ନା, ହାତ ବି ମାରିପାରିନଥାନ୍ତି। ସୌମ୍ୟ ବାବୁ ଏବେ କିଛି କରିପାରିବେନି, ତାଙ୍କୁ ଡରେଇବେ ଏକା। ମୁଁ ଏବେ ବି କହୁଛି ସୌମ୍ୟ ବାବୁଙ୍କୁ କିଛି ବି କରିପାରିବେନି। ସୌମ୍ୟ ପଟ୍ଟନାୟକ ଇଜ୍ ନାଟ୍ ଏ ସ୍ମଲ୍ ମ୍ୟାନ୍, ସିଏ ଜାନକୀ ବାବୁଙ୍କର ଜୁଇଁ ପୁଅ, ନିରଞ୍ଜନ ପଟ୍ଟନାୟକ ନିଜ ଭାଇ, ତାଙ୍କେ 7 ଭାଇ ପରା, ଓଡ଼ିଶାଟା ମିଶିଯିବେ, 7 ଜଣ ମିଶିଗଲେ ହଲଚଲ କରିଦେବେ। ଏ ଯେଉଁ ଗାଣ୍ଡୁ ଡର ଆଗ କିଛି କାମ କରିବନି, ଦୁର୍ବଳିଆ ଡର ଆଗ ଯାକ, ଖାଲି ସାହସରେ ସୌମ୍ୟ ବାବୁ ଛିଡ଼ା ହେଲେ ହେଲା। ତାଙ୍କ ସାଙ୍ଗେ ପ୍ରଶାନ୍ତ ଜଗଦେବ ଅଛି, ସିଏ ବି ଦୁର୍ବଳିଆ ଲୋକ ନୁହଁ। ଏମିତି ବିଜୁ ଜନତା ଦଳରେ ତ 112ରୁ ମୁଁ ତ କହିବି 100ଟା ଲୋକ ସମ୍ପୂର୍ଣ୍ଣ ଭାବେ ଅଛନ୍ତି, ଖାଲି କହିପାରୁନାହାନ୍ତି କାହିଁକିନା ତାଙ୍କର କିଛି ଦୁର୍ବଳତା ତାଙ୍କ ପାଖରେ ରହିଯାଇଛି। ହଁ ହଁ ହଁ, ନବୀନ ବାବୁ, ଖାଲି ନବୀନ ବାବୁ ମୁଁ ଅନୁରୋଧ କରିବି, ଯଦି ସିଏ ସଚ୍ଚୋଟ ନେତା ହୋଇଛନ୍ତି ଆଉ ଓଡ଼ିଶାର ଜନମାନସର ନେତା ବୋଲି ଆମେ କହି ଆସୁଥିଲୁ, ଆଉ ବର୍ତ୍ତମାନ ଆମର ବିଜୁ ଜନତା ଦଳର କର୍ମକର୍ତ୍ତା ଆଉ ନେତାମାନେ କହୁଛନ୍ତି, ମନ୍ତ୍ରୀମାନେ, ତୁମେ ଖାଲି ଯଦି ଭଗବାନ ଜଗନ୍ନାଥଙ୍କ ନାଁରେ ଆଉ ଲିଙ୍ଗରାଜଙ୍କ ନାଁରେ ଶପଥ ନେଇ ଖାଲି କହିଦିଅ ଯେ ଆମେ ଏ ଇଲେକ୍ସନ୍ଟା ଫେୟାର୍ ୱେର ଲଢ଼ୁ, କେଉଁ ପୋଲିସ ନାହିଁ, କେଉଁ ଅଫିସରକୁ ଯେଉଁ ସିଷ୍ଟମେଟିକ୍ ଲଗେଇଛ, ସିଷ୍ଟମ୍ କରି ପଠାଉଛ, ମୁଁ ଜାଣିଛି ସେ ପାଠ ଆହୁରି କହିନି, ତା ସମୟ ଆସିଲେ କହିବି, ଏ ଯେଉଁ ବନ୍ଦ କରିଦେବ, 10ଟା ସିଟ୍ ଓଡ଼ିଶାରେ ଜିତିଲେ ହେଲା, ହେ 10ଟା ସିଟ୍ ଜିତିବେନି। ଆଉ ତା ସହିତ କଂଗ୍ରେସ ବିଜେପି ବାଲା ଯେଉଁ ଦଳମାନେ, ଅନ୍ୟ ଦଳମାନେ ଯେଉଁମାନେ, ମୁଁ ଖାଲି ଦୁଇ ଜଣ ଦଳ କହିଲେ ମୋତେ ଭାବିବି ଯେ ମାନେ ତାଙ୍କ ସାଙ୍ଗରେ ଅଛନ୍ତି ବୋଲିକି, ଯେଉଁ ଦଳମାନେ ଓଡ଼ିଶାକୁ ସେବା କରିବା ପାଇଁ ଚାହୁଁଛନ୍ତି, ସେମାନେ ତାଙ୍କ ନେତୃତ୍ୱ ବି ଦେଖାଇବାକୁ ପଡ଼ିବ। ନବୀନ ପଟ୍ଟନାୟକ କିଛି ତ ନେତୃତ୍ୱ ଦେଖାଇଛନ୍ତି, ଲୋକ ତାଙ୍କ ସାଙ୍ଗରେ ଅଛନ୍ତି, ସେଇ ଦଳମାନେ ତାଙ୍କ ନେତୃତ୍ୱ, ତାଙ୍କର କାର୍ଯ୍ୟକ୍ରମ, ତାଙ୍କର ଲୋକଙ୍କ ପାଖରେ ବଦ୍ଧ ପରିକର କିଛି ଇସ୍ୟୁକୁ ନେଇକି ଲୋକଙ୍କ ପାଖକୁ ଗଲେ ଲୋକଙ୍କର ଭରସା ବଢ଼ିବ, ବିଶ୍ୱାସ ବଢ଼ିବ, ଆଉ ଲୋକ ନିଶ୍ଚୟ ଅନ୍ୟ ଦଳକୁ ଦେବେ। ଆଜି ଏ ବିଶ୍ୱକର୍ମା ପୂଜା ଅବସରରେ ମୁଁ ଆଜି କହିଦେଉଛି, ବିଜୁ ଜନତା ଦଳ କିଛି ଆମର କରିଦେଇନି, ଆମର ମାନସିକତା, ଓଡ଼ିଆ ଜାତିର ମାନସିକତା, ଯୁବକମାନଙ୍କର ମାନସିକତା, ଆମର ନେତୃବୃନ୍ଦର ମାନସିକତା, ବିପକ୍ଷ ଦଳର ମାନସିକତା, ଗଣମାଧ୍ୟମର ବ୍ୟବସ୍ଥା, ଆମ ସମସ୍ତେ କିଛି ନା କିଛି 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 ଭୁଲ ଆମେ ସମସ୍ତେ କରିଛନ୍ତି, ଯାହାର ଫଳସ୍ୱରୂପ ଆଜି ଆମକୁ ଏ ଅବସ୍ଥା ଦେଖିବାକୁ ପଡ଼ୁଛି। ତମେ ପଚାରେ ତୁମର ବି କିଛି ଭୁଲ ନଥିଲା, ମୋର ବୁଝିବାରେ କିଛି ଭୁଲ ଥିଲା, ସେଥିପାଇଁ ଲେଟ୍ ହେଲା, ମୁଁ ବି ଓପେନ୍ଲି କହିବି। ସମସ୍ତେ ଯଦି ଆମେ ଭୁଲ ବୁଝାମଣାଟାକୁ ଯଦି ସୁଧାରି ଦେବା, ବ୍ୟବସ୍ଥା ସବୁ ଠିକ୍ ହୋଇଯିବ। ଯଦି ମୁଁ ବ୍ରିଟିଶର ଯେଉଁ ଏକ୍ଜାମ୍ପଲ୍ ଦେଇଥିଲି, ଆମେ ସମସ୍ତେ ସଚ୍ଚୋଟ ଭାବେ ଆମ କର୍ତ୍ତବ୍ୟ ଖାଲି କରିବା ନା, ଓଡ଼ିଶା ସୁଧାର ଯିବ, ଆଉ ବିଜୁ ଜନତା ଦଳ ବି ସୁଧାର ଯିବ। ସିଏ ବି ଦଳ ନା, ଆମର କାହିଁ, ମୁଁ କେଉଁ ଦଳ ବିରୋଧରେ ମୋର କିଛି ନାହିଁ, କିନ୍ତୁ ତାଙ୍କେ ବି ଗଣତାନ୍ତ୍ରିକ ପ୍ରକ୍ରିୟା କରନ୍ତୁ ନା। ସୌମ୍ୟ ପଟ୍ଟନାୟକକୁ ବାହାର କଲେ, ତାହିଁରେ ନବୀନ ବାବୁ ସାଇନ୍ କରିଦେଇଛି, ପ୍ରଶାନ୍ତ ଜଗଦେବକୁ ବାହାର କଲେ, ତାଙ୍କୁ ସସ୍ପେଣ୍ଡ କଲେ, ପ୍ରଶାନ୍ତ ଜଗଦେବଙ୍କର ଘଟଣାରେ ତାଙ୍କୁ ସସ୍ପେଣ୍ଡ କଲେ, ତାଙ୍କୁ ବହିଷ୍କାର ଆଜିଡେଟ୍ରେ ବି କରିନାହାନ୍ତି। ସୌମ୍ୟ ବାବୁଙ୍କୁ ଦେଖ, ସିଏ ମୋର ଭଳିଆ କହିଲେ, ଦଳ ବିରୋଧରେ କହିଲେ, କେତେ କଥା କହିଲେ, କହୁଛି ଶୁଣ, ହେ କଥାଟା ମେ ମୂଳ କଥାଟା ଶୁଣ, ତୁମେ ଇଆଡ଼େ ସିଆଡ଼ୁ ପଚାରିଲେ କି ସବୁ, ମୂଳଟା ଆଗେ ଶୁଣ ହେ। ତାଙ୍କୁ ବାହାର କଲେ, କ'ଣ ବାହାର କଲେ, ବଡ଼ ଷ୍ଟେପ୍ଟି ନେଇଗଲେ, ପୃଥିବୀ ପୃଷ୍ଠ ଷ୍ଟେପ୍ କିଏ ନେଇପାରିନି, ଉପସଭାପତିରୁ ଅପସାରି ଦେଲେ ତାଙ୍କୁ, କି ମାଡ଼ ହେ ତାଙ୍କର,
ବିଜୁ ଜନତା ଦଳର ମାଡ଼ଟା ଦେଖିକରି ଓଡ଼ିଶା ଲୋକ ବେଇଲେ କି ଆକ୍ସନ୍ ହେଲା ସୌମ୍ୟ ପଟ୍ଟନାୟକ ଉପରେ, ହଲଚଲ ହେଇଗଲା ରାଜ୍ୟ, ଏଇଟା ବିକଳିଆ ମାଡ଼ଟା। ଆଙ୍କେ କେଡ଼େ ଡରୁଆ କାଡ଼ୁଆଟା ସେ ଆକ୍ସନ୍ରୁ ଜଣାପଡ଼ିଯାଉଛି। ଆଙ୍କେ ଯଦି ସାହସ ଥାଆନ୍ତା ନା ତାଙ୍କୁ ବହିଷ୍କାର କରି ଦେଖିଥା। ସେ ତ କହୁଛନ୍ତି ତୁମେ କାଢ଼ିକି ଦେଖାଅ ନା, କାଢ଼ିଦେଉନ, ପାୱାରଫୁଲ୍ ଲୋକ ବଡ଼, ତ ତୁମ ପପୁଲାର ଲୋକ, ତୁମ ପଛରେ ତ ଲୋକ 4 କୋଟି ଲୋକ ଗୁଡ଼ଉଛନ୍ତି, ସବୁ ପରିବାର ତୁମର, ଆଉ କିଏ ନାହିଁ, ଆମେ 2-4ଟା ବିକଳିଆ ବୁଲୁଛୁ, ତୁମ ନାଁରେ କହିଦେଉଛୁ, ତୁମେ ତ ଏତେ ସଚ୍ଚୋଟ, କାଢ଼ିଦିଅ। ମୁଁ ଜାଣିବି ଯେ ତୁମେ ୟୁନିଫର୍ମ ପଲିସି ଆଡ଼ପ୍ଟ କରୁଛ ଯେ ପ୍ରଶାନ୍ତ ଜଗଦେବ କଲେ ସସ୍ପେଣ୍ଡ ହେବ, ତାଙ୍କୁ ବହିଷ୍କାର ବି କରିପାରୁନ, କାହିଁକିନା ସିଏ ମଧ୍ୟ ପ୍ରଶାନ୍ତ ଜଗଦେବ ଯେ ତୁମର ଖୋର୍ଦ୍ଧାଟା ଲେଖା ଛିଡ଼େଇ ଦେଉଛି, ଖୋର୍ଦ୍ଧାଟା ଲେଖା ଛିଡ଼େଇ ଦେଉଛି, ଏମିତି ଦୁର୍ବଳିଆ ପିଲା ନୁହଁ ସିଏ। ହଁ, ଏକ୍ସପେଲ୍ ଅର୍ଡ଼ର୍ଟା ବାହାରିନି ନା, ଖାଲି ପିନାକି ବାବୁ କହିଦେଇଛନ୍ତି, କାଗଜରେ ଦେଖେଇଲେ ହେବ ନା, ମଜାଟା କାଗଜରେ ଅଛି ନା, କିଏ ସାଇନ୍ କରି ପଠାଉଛି, ଆଚ୍ଛା ସମ୍ପୂର୍ଣ୍ଣ ଡାଉଟ୍ ରହିବ। ଏବେ ଦେଖ ଗୋଟେ କଥା ହେବ, ଏଇଟା ସେନ୍ସିଟିଭ୍ ହେବ, ମ୍ୟାଟର୍ଟା କହିବା ଉଚିତ ନୁହଁ, ଗତକାଲି ତ ସିଏ ପଳେଇବା କଥା ଦିଲ୍ଲୀ, କହିବା ଉଚିତ ନୁହଁ, ମ୍ୟାଟର୍ ଇଜ୍ ସୋ ସିରିୟସ୍, ଇଟ୍ ଇଜ୍ ଏ ପର୍ସନାଲ୍ ମ୍ୟାଟର୍, ମୁଁ କ୍ଷମା ମାଗିବି ଏ ଯେଉଁ କଥାରେ କହିବା କଥା ନୁହଁ। ସିଏମ୍ ଫଙ୍କସନାଲ୍ ସିଏମ୍ ଗୋଟେ ଘଣ୍ଟାଏ ଖାଲି ଚାଲିବେ ବୋଲି ମୁଁ ଆଉ ଜାଣିଦେବି ଓଡ଼ିଶା ଠିକ୍ ଅଛି, ଆଉ କିଛି ଘଣ୍ଟାଏ ଖାଲି ଚାଲି ଚାଲି ବୁଲିବି, ସନ୍ଧ୍ୟାବେଳେ ଭୁବନେଶ୍ୱର ସହରରେ ଚାଲିକି ଲୋକ ସାଙ୍ଗରେ ବୁଲିବେ, କଥା ହେବେ, ମୋର ଆଉ କିଛି କହିବାର ନାହିଁ, ହାତ ଯୋଡ଼ି ସାଲ୍ୟୁଟ୍ କରି ସମର୍ପଣ ହୋଇଯିବ, ଘଣ୍ଟାଟି ଚାଲିକିରି ଲୋକ ସାଙ୍ଗେ କଥା ହେଇଯାଆନ୍ତୁ ବିନା ପୋଲିସରେ, କ'ଣ କରିବେ ନବୀନ ବାବୁ ବିଜୁ ବାବୁ ପୁଅଟାକୁ କ'ଣ ଭୁଲ କରିଛନ୍ତି ସିଏ ବୁଲନ୍ତୁ ନା, ଓ ଲୋକ ପଚାରି ଆପଣ ଏଇଟା ଭୁଲ କରିଥିଲେ, ଆପଣ ଏଇଟା ଠିକ୍ କଲେନି, ତାଙ୍କ ସାଙ୍ଗରେ ସିଭିଲ୍ ଡ୍ରେସ୍ରେ ପୋଲିସ ରୁହନ୍ତୁ, କଥାବାର୍ତ୍ତା କରନ୍ତୁ ଲୋକ ସାଙ୍ଗରେ, ନାଇଁ ତୁମେ ଧୀରସ୍ଥିରରେ ପଚାର ବୋଲି ଲୋକ କଥାବାର୍ତ୍ତା କରନ୍ତୁ, ବସ୍ତି ଯାଆନ୍ତୁ। ଆଜି ଡେଟ୍ରେ ଭୁବନେଶ୍ୱର ଦେଖ କଂଗ୍ରେସ ପିରିୟଡ଼୍ରେ, ମୁଁ ଏଇଠି ଗୋଟେ କଥା କହିବି, କଂଗ୍ରେସ ପିରିୟଡ଼୍ରେ ବସ୍ତି ସବୁ ରେଗୁଲାରାଇଜେସନ୍ ହୋଇଥିଲା, ମୋତେ ସବୁ ଲୋକ ବସ୍ତି ଲୋକ ଆସିଥିଲେ ଭୁବନେଶ୍ୱର, ସବୁ ବସ୍ତି ଲୋକ ଆସିଥିଲେ, କିଛି କିଛି ଲୋକ ମୋତେ କହିଲେ ଯେ ଆଜ୍ଞା ଲାଷ୍ଟ ଗଭର୍ଣ୍ଣମେଣ୍ଟ ଆମକୁ ରେଗୁଲାରାଇଜେସନ୍ କରିଥିଲା କଂଗ୍ରେସ ପିରିୟଡ଼୍ରେ। ମୋର ଅନୁରୋଧ ଯେ ନବୀନ ବାବୁ ଜାଗା ମିଶନ ଦେଉଛନ୍ତି, ସେ ଜାଗା ମିଶନରେ ଜାଗା ଅଛି ନା ମିଶନ ଅଛି, ଡାବା ଅଛି ଆଉ କାବା କରୁଛନ୍ତି ଲୋକଙ୍କୁ, ଡାବାରେ ଲୋକ କାବା ଏମିତି ଡାବା ମାରୁଛନ୍ତି ସ୍କିମ୍ କରିକିରି, ଜାତିଟା ମାଟି ହେଇଗଲାଣି। ଏଇଟା କ'ଣ ଏପଟୁ କ'ଣ ଯେ ଆଗରୁ ତ ଅଛି, ଏବେ ଦେଖୁନ ବିଜୁ ମହାପାତ୍ରଠୁ ଆରମ୍ଭ କଲେ, ବିଜୁ ମହାପାତ୍ର କ'ଣ କରିଥିଲେ କି, ପଲିଟିକାଲ ଏଫଆଇଆର୍ କମିଟି ଥିଲେ, ବ୍ୟବସ୍ଥା ତାଙ୍କ ପାଖରୁ ଆରମ୍ଭ ହେଲା, ଦିଲ୍ଲୀପ ରାୟ ଥିଲେ ତାଙ୍କୁ ଆଣିଥିଲେ, ରାମକୃଷ୍ଣ ପଟ୍ଟନାୟକ ଯାହାକୁ ହାତ ଧରି ଜିତେଇଥିଲେ, ସେ କ'ଣ ଛୋଟିଆ ଲୋକଟି ରାମକୃଷ୍ଣ ପଟ୍ଟନାୟକ, କମଳା ଦାସ ତାଙ୍କ ନାଁରେ ଆରୋପ ଆଣିଲେ କୋର୍ଟ, ଭିଜିଲାନ୍ସରେ ପ୍ରୁଭ୍ ହେଇଛି କି, ରିପୋର୍ଟ ଆସିଲା କିଛି ଭିଜିଲାନ୍ସର, ହଁ ପ୍ରଶାନ୍ତ ନନ୍ଦ ଭିଜିଲାନ୍ସରେ ହାୟର ଏଜୁକେସନ୍ ମିନିଷ୍ଟର ଥିଲେ, ଆର୍ ଡି ମିନିଷ୍ଟର ଥିଲେ, ତାଙ୍କ ନାଁରେ ଆରୋପ ଆଣିଲେ ପଇସା ଖାଇଦେଲେ ବୋଲିକିରି, ଭିଜିଲାନ୍ସରେ କିଛି ପ୍ରୁଭ୍ ହେଲା କି, ଲେଖା ଛିଡ଼େଇଦେଲେ ଆଉଥରେ ମିଶିଗଲେ, ଯିଏ ମିଶିଲେ ଲେଖା ଛିଡ଼ିଲେ କି, ମୁଁ ତୁମେ କାଲି ସକାଳୁ ଡାବା ମାରିଦେବ କିସ କହିଦେବ, ପ୍ରଦୀପ ତୁମ କେସ୍ ଛିଡ଼େଇଦେବା, ଲେଖା ଛିଡ଼େଇଦେବା କି, ମାଟି ହୋଇଯାଏ ଆଜ୍ଞା ସାର୍ ହାମ୍, ହଁ କେସ୍ ତୁମେ କାଇଁ କରିଦେବ ମୋ ନାଁରେ, ତୁମେ ଏତେ କ୍ଲିନ୍। ଏ ଯେଉଁ ବେଦାନ୍ତ ଇସ୍ୟୁରେ ପ୍ରଶାନ୍ତ ଭୂଷଣ ଏବେ ଆଇଥିଲେ, ପ୍ରଶାନ୍ତ ଭୂଷଣ କ'ଣ କହିଲେ ଯେ 8,000 ଏକର ଜମି ସୁପ୍ରିମକୋର୍ଟ ରିଜେକ୍ଟ ହେବା ପରେ ଭିଜିଲାନ୍ସ ଆମର ବଡ଼ ଆଣ୍ଟ ୱାର୍ଲଡ ଷ୍ଟାଣ୍ଡାର୍ଡ଼, କେଉଁ ୱାର୍ଲଡ଼ରେ ଏମିତି ଭିଜିଲାନ୍ସ ଡିପାର୍ଟମେଣ୍ଟ ନାହିଁ, ତାଙ୍କେ ଫେୟାର ପୁରା ଏକଦମ ଫେୟାର ବୁଝେଇବେ ଧରିଲେ, ସେଇଠି କିନ୍ତୁ ଭିଜିଲାନ୍ସ କେସ୍ଟି କରିପାରିଲେ ଯେ ଏ ଟଙ୍କା କାରବାର ଯାହା ହେଇଛି ବେଦାନ୍ତ ଡିଲ୍ଟାରେ, ଗୋଟେ କେସ୍ଟି କରିଦେଉନ, ସିଏମ୍କୁ ଏନକ୍ୱାରି କର, ମୋ ଉପରେ ଯେଉଁ 25 ତାରିଖରେ ଘଟଣା ଘଟିଲା ମୁଁ ଏତେ ଲେଟର୍ ଲେଖିକି ଦେଲି, ହାଇୱେରେ ପୋଲିସ ପ୍ରେଜେନ୍ସରେ ହାଇୱେଟାକୁ ରେଷ୍ଟ୍ରିକ୍ସନ୍ ନ୍ୟାସନାଲ୍ ହାଇୱେ ଅଥରିଟି ଆକ୍ଟ ଅନୁଯାୟୀ ହେବା ଉଚିତ ନୁହଁ, ପୋଲିସ ପ୍ରେଜେନ୍ସରେ ଲୋକ ଅବଷ୍ଟ୍ରକ୍ସନ୍ କଲେ ତା ଉପରେ କିଛି ଇନକ୍ୱାରି ହେବନି, ଆକ୍ସନ୍ ହେବନି, ପୋଲିସ ସମଟେ ଆକ୍ସନ୍ କରୁନି, ମୋ ଉପରେ ଅଣ୍ଡା ମାଡ଼ ହେଲା 3-7 ଲାଗିଲାନି ତ, ଖାଲି ସିଏମ୍ ହେଲେ ଅଲଗା କିଏ, କ'ଣ ସିଏମ୍ ଏକ୍ସଟ୍ରାଡ଼ିନେରୀ ଲୋକଟା କିଏ, ହଁ କାରଣ ଏବଭ୍ କନଷ୍ଟିଟ୍ୟୁସନ୍ ତାଙ୍କ ପ୍ରୋଭିଜନ୍ ତାଙ୍କର କ'ଣ ଲେଖା ହେଇଛି ଇଣ୍ଡିଆନ୍ ସମ୍ବିଧାନର ଉପରେ କି ତାଙ୍କେ, ହଁ ନା ଆମ ଜୀବନର କିଛି ଭ୍ୟାଲ୍ୟୁ ନାହିଁ, ସେଦିନ ମୋତେ ଏଟା କରି ମାରିଦେଇଥାନ୍ତି, ମୋତେ ମୋର ପୁରା ସୂଚନା ମୁଁ ପରେ ପାଇଲି ଯେ 2-3ଟା ଜାଗାରେ ତାଙ୍କେ ପୁରା ବନ୍ଦୋବସ୍ତ କରି ରଖିଥିଲେ, ଆଉ
ସେଦିନ ଜଗନ୍ନାଥ ଆଉ ଲିଙ୍ଗରାଜ ମୋତେ ମୁକ୍ତି କରି ଆଣିଛନ୍ତି। ଏଇଟା ତ ନର୍ମାଲ କଥା, ଏତେ ଡରୁଛନ୍ତି କାଣି ତପନ ବାବୁ କି କ'ଣଟା ହେଇଯିବ କି ତାଙ୍କର? ଇଓ ଡବ୍ଲ୍ୟୁ ଡରିବ ସୌମ୍ୟ ବାବୁ ଉପସଭାପତିରୁ କାର୍ଡ଼ ଦେଲେ ଓଡ଼ିଶା ସେବା କରିବେ କିଆ? ଜାନିକି ଆମକୁ ଜୁଇଁ ପୁଅ ଦିଏ ଝିଏ, ହଁ ଜାନିକି ଆମକୁ ଜୁଇଁ ପୁଅ ଦିଏ ଭାବି ମୁଖ୍ୟମନ୍ତ୍ରୀ ବୋଲି ଆଶା କରୁଛନ୍ତି? ଆଉ ସଂଗ୍ରାମ କରିବାକୁ ପଡ଼ିବ, ସେମିତି ତ୍ୟାଗ ସେମିତି ରହିବାକୁ ପଡ଼ିବ, ଓଡ଼ିଶାକୁ ଏକତ୍ରିତ କରିବାକୁ ପଡ଼ିବ। ମାନ୍ୟବର ବହୁତ ମୁଖ୍ୟମନ୍ତ୍ରୀଙ୍କ ପିଲାମାନେ ଅଛନ୍ତି ଓଡ଼ିଶାରେ, କାହିଁକି ନିରବ ବସିଛନ୍ତି କି? ସେମାନେ କ'ଣ ସ୍ୱାର୍ଥ ପାଉଛନ୍ତି ଏମ୍ପି ଏମ୍ଏଲ୍ଏ ହେବା ପାଇଁ? ଓଡ଼ିଶା ମାଟିର ସେବା ପାଇଁ କ'ଣ ତାଙ୍କ ଦାୟିତ୍ୱ ନାହିଁ କରୁନାହାନ୍ତି? କାହିଁକି ସମସ୍ତେ ଭାରତ ଦେଖିବା କେମିତି ସଂଗଠନ ହେବ ନାହିଁ? ଯଦି ନିରବ ବସି ଓଡ଼ିଶା ମାଟିରେ କିସ କିସ ଆମକୁ କ'ଣ ମିଳିବ ରେ? କିସ ହେଉଛି? ହଉ ଆମକୁ ତ କିସ ଗୋଟେ ମିଳିଛି ଆଉ, ଲେଖା ଛିଡ଼େଇ ଦେବା ଆଉ ଛିଡ଼େଇ ଦିଅ, ଆମର କ'ଣ କହିବାର ଅଛି? ସୌମ୍ୟ ବାବୁ କାହିଁ ସାଙ୍ଗରେ ରହିବା? ସୌମ୍ୟ ବାବୁ କାହାକୁ ସଙ୍ଗର ସମ୍ପର୍କ ରଖି ଯୋଗାଡ଼ କରିଥିବେ ରହିବେ? ମୁଁ ତାହିଁରେ କହିପାରିବିନି। କିନ୍ତୁ ବିଜୁ ଜନତା ଦଳରେ 112 ବିଧାୟକରୁ ନିଜର କନ୍ସେନ୍ସ ଅନୁସାରେ 110 ତ କାନ୍ଦୁଛନ୍ତି, ଦିନ ରାତି କାନ୍ଦୁଛନ୍ତି, ଏକ୍ସପ୍ରେସ୍ କରିପାରୁନାହାନ୍ତି, ଲୁହଟା ଶୁଖିଗଲାଣି ତାଙ୍କର, ଆଉ କହିପାରୁନାହାନ୍ତି କହିଲେ କିଳା ନ କହିଲେ କିଳା, ଏମିତି କଷ୍ଟରେ ଅଛନ୍ତି। ଆଉ ତାହିଁରୁ ଯିଏ ସବୁଠୁ ବଡ଼ ସଂଗଠକ, ଯିଏ ତାଙ୍କର କଷ୍ଟ କାହାକୁ ନାହିଁ, ତାଙ୍କୁ କାର୍ତ୍ତିକ ମାଟି କରିଦେଲାଣି ପୁରା। ଆରେ ମିଛ କହୁନି, ତାଙ୍କୁ ଏମିତି ଭାବେ ବ୍ୟବହାର କରିକିରି ଆଶା ଦେଖିକି ତାକୁ ନଷ୍ଟ କରିଛି। ସେ ଗୋଟେ ବିଶିଷ୍ଟ ବ୍ୟକ୍ତିଙ୍କର ପୁଅ, ଯାହାର ସଂଗଠନ ପାଇଁ ସାରା ଓଡ଼ିଶା ଆଜି ଜନତା ଦଳ ଇଏ କରିଥିଲେ, ନଷ୍ଟ କରିଦେଲା। ତାଙ୍କେ ବଣ୍ଡିଂ ହେଲେ ଲେଖା ଛିଡ଼େଇ ଦେଲା ତାଙ୍କେ, ସେ କଥା ମୁଁ ଆଗରୁ ପୂର୍ବରୁ କହିଥିଲି, ମାଟି ହୋଇଯାଏନି ହେଇଗଲା। ଏବେ କ'ଣ ତାଙ୍କର ଥିବ ମୁଁ ଜାଣିନି, କିନ୍ତୁ ଏ ଯାକ ଓଡ଼ିଶା ପାଇଁ ଶୁଭଙ୍କର ନୁହଁ। ମୋର ଅନୁରୋଧ ସମସ୍ତଙ୍କୁ ଯେ ଗଣତନ୍ତ୍ରୀ ସମସ୍ତଙ୍କର ସଂଘ ଅଛି, IAS ଅଫିସରମାନଙ୍କ ସଂଘ ଅଛି, ଟିକିଏ ହାତ ବାଜିବ ନା ସଂଘ ଆମର ବାହାରି ପଡ଼ିବ, ଅମଳାତନ୍ତ୍ର ସଂଘ ଅଛି, ସମସ୍ତଙ୍କ ସଂଘ, ସମ୍ବାଦିକର ସଂଘ ଅଛି, ଏମ୍ଏଲ୍ଏ ମାନଙ୍କର ସଂଘ ନାହିଁ। ଯେଉଁଦିନ ଏମ୍ଏଲ୍ଏ ମାନଙ୍କର ସଂଘଟା ହେଇଯିବ, ଇରେସ୍ପେକ୍ଟିଭ୍ ପାର୍ଟିର, 2 ମିନିଟ୍ ଲାଗିବନି, ସାରା ଗଣତନ୍ତ୍ର ସବୁ ବାଲାନ୍ସ ହେଇଯିବ। ମୁଁ ଖାଲି ଅନୁରୋଧ କରିବି ଯେ ସବୁ ଦଳର ଖାଲି ଗୋଟେ ସଂଘ, ଏମ୍ଏଲ୍ଏ ମାନଙ୍କର ସଂଘ ହଉ, ଯେ ଯେଉଁ ଏମ୍ଏଲ୍ଏଙ୍କ ଉପରେ ଆରୋପ ଆସୁଛି ତାଙ୍କେ ତର୍ଜମା କରନ୍ତୁ, କାହିଁକିନା ଦେଖ ପାର୍ଲିଆମେଣ୍ଟରେ JPC କରନ୍ତି, କମିଟି କରିକି କାହା ଉପରେ ଆରୋପ ଆସିଲା ତାଙ୍କେ ବୁଝନ୍ତି। ଯଦି ପାର୍ଲିଆମେଣ୍ଟ କମିଟିର ସେତିକି ଏକ୍ସପାଇଟେଜ୍ ଅଛି, ତାଙ୍କେ ତର୍ଜମା କରିକି JPC ରିପୋର୍ଟ ଆଧାରରେ ସରକାର ନିଷ୍ପତ୍ତି ନେଉଛନ୍ତି, ଏଇଟା ଆସେମ୍ବ୍ଲି କମିଟି କରୁନାହାନ୍ତି। ପ୍ରଦୀପ ପାଣିଙ୍କ ଉପରେ ଆରୋପ ଆସିଲା, 10ଟି ଆରୋପ ଆସିଛି, ପଇସା ଖାଇଦେଇଛି, ଚୋର କାମ କରିଛି, ରେପ୍ କରିଛି, ମର୍ଡ଼ର କରିଛି, କାଠୁ ଜବ୍ କରିଦେବି ବୋଲି କହିଛି, 5 ଜଣ ବିଧାୟକ ବସିବେ, ଏମ୍ଏଲ୍ଏଙ୍କ କଥା ଏମ୍ଏଲ୍ଏ କଥା ଡିସାଇଡ଼୍ କରିବେ, ତାହିଁରେ ଆଲୋଚନା ହୋଇଥାନ୍ତା। ଖାଲି ଏମ୍ଏଲ୍ଏଙ୍କର ଖାଲି ସଂଗଠନ ଗଠନ ହୋଇଯାଉ, ଦେଖିବ ସବୁଆଗ ଯେଉଁ ସଂଘ ଫଙ୍ଗ ଯେତେ ହେଉନାହାନ୍ତି, ଶୁକ୍ଲା ଖଡ଼ଗଡ଼ ସବୁ ଲେଖା ଛିଡ଼ିଯିବ ଯେଉଁ ସେଠି। ମୁଁ ଏତେ ତ କହିଲା ପରେ ନେତୃତ୍ୱ ଆଉ କ'ଣ ନବାର କି, ମାନେ ନେତୃତ୍ୱ ନେଲେ ଓଡ଼ିଶାରେ ଯେଉଁ ନେତୃତ୍ୱ କଥାଟା କହୁନୁ କି, ନେତୃତ୍ୱ କଥା ହେଲେ ତାଙ୍କେ ମୁଖ୍ୟମନ୍ତ୍ରୀ ଏହା ଭାବୁଛନ୍ତି, ମୁଁ ସେଇ ନେତୃତ୍ୱ ବ୍ୟବସ୍ଥା ଭିତରେ ମୋର ନାହିଁ ସେମିତି କିଛି। ମୋର ଯାହା ସୂଚନା ଦେଉଛି, ଓଡ଼ିଆ ଜାତି ପାଇଁ, ଓଡ଼ିଆ ମାଟି ପାଇଁ, ଜଗନ୍ନାଥଙ୍କ ପାଇଁ, ଲିଙ୍ଗରାଜଙ୍କ ପାଇଁ, ଆମର ଭାଷା ପାଇଁ, ଆମର ଯୁବକମାନଙ୍କ ପାଇଁ, ଏତିକି କଥାକୁ ଯଦି ସେମାନେ ବିଚାର କରିବେ ଆଉ ଗଣତନ୍ତ୍ରରୁ ରକ୍ଷା କରିବା ପାଇଁ ଯଦି ନିଷ୍ପତ୍ତି ନେବେ, ଏମ୍ଏଲ୍ଏ ମାନେ ଗୋଟେ ଆସୋସିଏସନ୍ କରିଦିଅନ୍ତୁ, ଆସନ୍ତା ବିଧାନସଭା ହେବ, ସ୍ପିକର ଇଲେକ୍ସନ୍ ପରେ ପରେ ସମସ୍ତେ ବସାଇକିରି ଆମେ ଗୋଟେ ଆସୋସିଏସନ୍ କରିବା, ଇରେସ୍ପେକ୍ଟିଭ୍ ପାର୍ଟି ଆଫିଲିଏସନ୍, ଆମେ ଗୋଟେ ଆସୋସିଏସନ୍ ରହିବ, ଯେଉଁ ଦଳର ହେଉଛୁ ହଉ, କିନ୍ତୁ ଏମ୍ଏଲ୍ଏଙ୍କ ଉପରେ ଯେଉଁ ଆରୋପ ଆସୁଛି ସରକାର ଯେଉଁ ଆଣୁଛନ୍ତି, ତା'ର ତର୍ଜମା ଏମ୍ଏଲ୍ଏ ମାନେ ହିଁ କରିବେ, ସରକାର କରିବେ ନାହିଁ, ସେଇଟା ଆସେମ୍ବ୍ଲି ନିଷ୍ପତ୍ତି ନେବ, ସ୍ପିକରଙ୍କ ଆଧାରରେ ହେବ, ଏତିକି ଲେଖାଟା ଛିଡ଼ି ଦିଅ ନା, ଆଙ୍କର ଗଣତନ୍ତ୍ର କେମିତି ସିଧା ହେବନି ମୁଁ ଦେଖିବି। ଆଜି ପୁଣି ଆଜି ବିଶ୍ୱକର୍ମା ଦିବସ ଅବସରରେ ସମସ୍ତଙ୍କୁ, ଓଡ଼ିଆ ଜାତିକୁ, ଓଡ଼ିଆ ଭାଇ ଭଉଣୀଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ।
ମୋର ଆଶା ଆଜିର ପଡ଼ି ପବିତ୍ର ଦିନରେ ଆସନ୍ତା ପରଦିନ ମଧ୍ୟ ଗଣେଶ ପୂଜା ସିଏ ଆସିଲେ ଶୁଭଙ୍କର ହୁଏ, ମଙ୍ଗଳ ହୁଏ। ଯେଉଁ 22 ତାରିଖ ଦିନ ବିଧାନସଭା ଅଛି, ସମସ୍ତଙ୍କୁ ଅନୁରୋଧ କରୁଛି, ଯେତେ ଆମର ଯେଉଁ ବସିଛନ୍ତି ଷ୍ଟ୍ରାଇକ୍ରେ, ସେ ଯେଉଁ ଶିକ୍ଷକ ହୁଅନ୍ତୁ, ବିଭିନ୍ନ ଅନୁଷ୍ଠାନମାନେ ହୁଅନ୍ତୁ, ସେ ଡ୍ରାଇଭର ଆସୋସିଏସନ୍ ହୁଅନ୍ତୁ, ଯେତେ ବସିଛନ୍ତି ତାଙ୍କ କଥାକୁ ସରକାର ବିଚାର କରନ୍ତୁ, ନିଷ୍ପତ୍ତି ନିଅନ୍ତୁ, ଶୃଙ୍ଖଳା ସହିତ ତାଙ୍କ ସମସ୍ୟା ସମାଧାନ କରନ୍ତୁ। ଏ ଯେଉଁ ହଟଚମଟ ବିଦ୍ୟା, ରାତିରେ ଡରେଇବା, ସକାଳୁ ସେଟଲ୍ କରିବା ବ୍ୟବସ୍ଥା ବନ୍ଦ କରନ୍ତୁ।